ଖାଦ୍ୟ ଖାଉ, ସେ ଖାଦ୍ୟରେ ଛଅଟି ଉପାଦାନ ଅଛି: ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ ବା ଧାତୁସାର, ଆଉ ଗୋଟିଏ ହେଲା ଜଳ। ଆମେ ପାଞ୍ଚଟି ଯାକ ଉପାଦାନ ଆଗରୁ ପଢ଼ି ସାରିଛେ। ଆଜି ଆମେ ଜଳ ବିଷୟରେ ଆଲୋଚନା କରିବା। ତମେ ଜାଣିଛ, ଜଳ ହେଉଛି ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁକରି ପ୍ରତିଦିନ ଜଳ ପିଇବା ନିହାତି ଆବଶ୍ୟକ। ଏହି ଜଳ ଆମ ଶରୀରରେ ବିଭିନ୍ନ ପ୍ରକାର କାମ କରିଥାଏ। କ'ଣ ସବୁ କରିଥାଏ ଦେଖ। ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ରକ୍ତ ସଞ୍ଚାଳନ କରେ। ଜଳ ଯୋଗୁଁ ଶରୀରର ଅଦରକାରୀ ପଦାର୍ଥ ମୂତ୍ର ଓ ଝାଳ ରୂପରେ ବାହାରକୁ ବାହାରି ଆସେ, ଯାହାଫଳରେ ଆମ ଶରୀର ବିଭିନ୍ନ ରୋଗରୁ ରକ୍ଷା ପାଏ। ତେଣୁ ପ୍ରଚୁର ପରିମାଣରେ ଜଳ ପିଇବା ନିହାତି ଆବଶ୍ୟକ। ଆମେ ପ୍ରତିଦିନ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। ଏଇ ଜଳ ଆମର ବିଭିନ୍ନ ପ୍ରକାରର ଫଳ ଓ ପନିପରିବାରେ ମଧ୍ୟ ଥାଏ। ପିଲାମାନେ, ଏବେ ଜାଣିଲ ଆମ ଜଳ ଆମ ଶରୀରରେ କ'ଣ ସବୁ କାମ କରିଥାଏ। ଏହାକୁ ଭଲ ଭାବରେ ତୁମେ ପଢ଼ିବ, ମନେ ରଖିବ।